ହାଇ ହ୍ୟାଲୋ ନମସ୍କାର, ମୁଁ ଯଶମନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗ ନ୍ୟାସନାଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣଙ୍କୁ ୱେଲକମ୍ କରୁଛି। ଆଉ ହଁ, ଆଜି ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ପାଇଁ ଯାଉଛେ, ଯେଉଁଟାକି ବହୁତ ପିଲାମାନଙ୍କର ଡାଉଟ୍ ଥିଲା କ'ଣ ନା, ଆମର ଯେଉଁ ଭେରିଫିକେସନ୍ ହେଉଛି ଡକୁମେଣ୍ଟ ଭେରିଫିକେସନ୍, ଆମେ କେମିତି ଜାଣିବୁ କି ଆମର ଭେରିଫିକେସନ୍ ହେଇଗଲାଣି କି ହେଇନି କି ରିଜେକ୍ଟ ହେଇଛି। ତ ଏସବୁର ରିଲେଟେଡ୍ ଆଜି ଗୋଟେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ତ ନିଶ୍ଚିନ୍ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ, ଯେମିତିକି ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଇନ୍ଫର୍ମେସନ୍ ସେମାନେ ପାଇପାରିବେ। ଠିକ୍ ଅଛି, ତ ଠିକ୍ ଅଛି, ଆପଣ ଫାର୍ଷ୍ଟ ଡାଇରେକ୍ଟର ଅଫ୍ ମେଡିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଆମର ୱେବସାଇଟ୍ ଅଛି, ସେ ୱେବସାଇଟ୍କୁ ପଳେଇବେ। ମୁଁ ତାର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଦେନ୍ ପଳେଇଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଆନାଉନ୍ସମେଣ୍ଟ ହେଉଥିବ। ତ ଦେଖନ୍ତୁ ଏଠି କ'ଣ ଲେଖା ଅଛି ନା, କ୍ୟାଣ୍ଡିଡେଟ୍ସ କ୍ୟାନ୍ ଚେକ୍ ଦ ଭେରିଫିକେସନ୍ ଷ୍ଟାଟସ୍ ଇନ୍ ଦେୟାର ଲଗ୍ଇନ୍ ପେଜ୍। ଦ ଡକୁମେଣ୍ଟସ୍ ୱିଲ୍ ବି ଭେରିଫାଏଡ୍ ଅନ୍ଲାଇନ୍ ଆଟ୍ ଦ ନୋଡାଲ୍ ସେଣ୍ଟର୍ସ। କ'ଣ କହିଲା ନା, ଆପଣମାନେ ଏବେ ଯେଉଁ ଭେରିଫିକେସନ୍ ହେଇଛି ନା ନାହିଁ ତା ଷ୍ଟାଟସ୍ ଦେଖିପାରିବେ। ଆଉ ଆପଣଙ୍କର କ'ଣ ନା, ଆପଣଙ୍କୁ ନୋଡାଲ୍ ସେଣ୍ଟର୍ରେ ଯିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଦ କ୍ୟାଣ୍ଡିଡେଟ୍ ଆର୍ ନଟ୍ ରିକ୍ୱାର୍ଡ ଟୁ ଗୋ ଫିଜିକାଲି ଟୁ ଦି ନୋଡାଲ୍ ସେଣ୍ଟର୍। ଡାଇରେକ୍ଟ ଆପଣଙ୍କୁ ଫିଜିକାଲି ଯିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ଅନ୍ଲାଇନ୍ରେ ଭେରିଫିକେସନ୍ ହେଇଯାଇଛି, ତାର ଗୋଟେ ଷ୍ଟାଟସ୍ ଦେଖାଉଛି ଏବେ, ତ ମୁଁ ଆପଣଙ୍କୁ ଦେଖାଇଦେବି ସେଇଟା ବି ଖୋଲିକିରି। ଠିକ୍ ଅଛି, ତ ଏଠି ଆଉ ଗୋଟେ କଥା ଦେଖିନିଅନ୍ତୁ, କ'ଣ ଦେଇଛି ନା, ଇଫ୍ ଏନି ଡିସ୍କ୍ରେପାନ୍ସିଜ୍ ଫାଉଣ୍ଡ ଡ୍ୟୁରିଂ ଦ ଡକୁମେଣ୍ଟ ଭେରିଫିକେସନ୍ ୱାର୍କ, ଦ କନଭେନର ଅଫ୍ ନୋଡାଲ୍ ସେଣ୍ଟର ୱିଲ୍ କଣ୍ଟାକ୍ଟ ୟୁ ଟୁ ଦି ନମ୍ବର। ଠିକ୍ ଅଛି, ଯେଉଁ ନମ୍ବର ଆପଣମାନେ ଦେଇଥିଲେ ସେଇ ନମ୍ବରରେ ଆପଣଙ୍କୁ ଯେଉଁ ରହିଲେ ସେଠିକାର ଅଫିସର, ସେମାନେ ଆପଣଙ୍କୁ କଲ୍ କରିବେ। ତ ମୋବାଇଲ୍କୁ ସବୁବେଳେ ଅନ୍ ରଖିଥାନ୍ତୁ, ତ ଏଇଟା ହିଁ ସେଇଟା କହିଛି। ଆଉ ଆପଣମାନେ କେମିତି ଦେଖିବେ ଷ୍ଟାଟସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ତ ଦେଖିନିଅନ୍ତୁ, ଆପଣଙ୍କର ଏଠି ଯେଉଁ ଲଗ୍ଇନ୍ ଗୋଟେ ଦେଇଥିବ, ଠିକ୍ ଅଛି, ଏପଟେ ଆପ୍ଲାଏ ନାଓ, ଏପଟେ ଅଛି ଲଗ୍ଇନ୍। ତ ଆପଣମାନେ ଆପଣଙ୍କର ଏଠି ଦେଖନ୍ତୁ, ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର କ'ଣ ଆସିବ ନା, ଆପଣଙ୍କର ଯେଉଁ ଆପ୍ଲିକେସନ୍ ବା ଆମର ଯେଉଁ ରେଜିଷ୍ଟ୍ରେସନ୍ ଆଇଡ଼ି ଅଛି, ସେଇ ଆଇଡ଼ିଆକୁ ଆପଣ ପୁଟ୍ କରିବେ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ପୁଟ୍ କରିବେ। ଠିକ୍ ଅଛି, ଦେନ୍ ଦେଖନ୍ତୁ ଏଠି ଆମର ଯେଉଁ କାପ୍ଚା ଦେଇଛି, ସେଠି ଆପଣ କାପ୍ଚାକୁ ପୁଟ୍ କରିବେ। ତ ଦେଖନ୍ତୁ, ମୁଁ ଏବେ ଜଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଆଉ କାପ୍ଚାକୁ ଏଣ୍ଟର କରିକି ଆପଣଙ୍କୁ ଏବେ ଲଗ୍ଇନ୍ କରି ଦେଖାଇଦେବି। ତ ଦେଖନ୍ତୁ ଲଗ୍ଇନ୍ କରିସାରିବା ପରେ ଆପଣ କ'ଣ କରିବେ ନା, ଆପଣଙ୍କ ଯେଉଁ ପେଜ୍ଟି ଆସିବ ଲଗ୍ଇନ୍ ପରେ, ତାକୁ ସ୍କ୍ରୋଲ୍ କରିକି ଆପଣମାନେ ଲାଷ୍ଟକୁ ଯିବେ। ଠିକ୍ ଅଛି, ତ ମୁଁ ଏବେ ଲାଷ୍ଟକୁ ଯାଇକି ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କୁ ଲାଷ୍ଟକୁ ଗଲା ପରେ ଆପଣଙ୍କୁ ଦେଖିବ ଗୋଟେ କ'ଣ ନା, ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର। ଦେନ୍ କ'ଣ ରହିଲା ନା, ଆପ୍ଲିକେସନ୍ ଭେରିଫିକେସନ୍ ଷ୍ଟାଟସ୍। ଠିକ୍ ଅଛି, ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ଭେରିଫିକେସନ୍ ହେଇଛି ନା ନାହିଁ ବୋଲି ଆପଣଙ୍କୁ ଏଠି ଶୋ କରିବ। ଦେଖନ୍ତୁ, ଏଇ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର କ'ଣ ହେଇଛି ନା, ଚେକ୍ଡ ଆଣ୍ଡ ଭେରିଫାଏଡ୍, ଆଙ୍କର ଭେରିଫାଏଡ୍ ହେଇଯାଇଛି। କିନ୍ତୁ ଏଠି ଯଦି ଭେରିଫାଏଡ୍ ଯାହାର ହେଇନି ବା ତାଙ୍କର ଗୋଟେ ଗୋଟେ କିଛି ପ୍ରୋସେସ୍ ଥାଏ, କିଛି ପିଲାଙ୍କର ଆଜି ହେବ, ଦେନ୍ କିଛି ପିଲାଙ୍କର କାଲି ହେବ, ତ ଦେନ୍ ଯଦି ଆପଣଙ୍କର ଭେରିଫିକେସନ୍ ହେଇନି ସେ ନୋଡାଲ୍ ସେଣ୍ଟର୍ରେ, ଆପଣଙ୍କର ଏଠି ଲେଖୁଥିବ କ'ଣ ନା, ନଟ୍ ଭେରିଫାଏଡ଼। ଠିକ୍ ଅଛି, ତ ଆପଣମାନେ ନିଶ୍ଚିନ୍ତ ଦେଖିନିଅନ୍ତୁ, ଆଉ ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ରେ କୁହନ୍ତୁ ଆପଣଙ୍କର ଭେରିଫାଏଡ଼ ହେଇସାରିଛି ନା ହେଇନାହିଁ। ଠିକ୍ ଅଛି, ଯାହାର ହେଇନାହିଁ ଏଠି ଲେଖିବ ନନ୍ ଭେରିଫାଏଡ଼। ଦେନ୍ ଯଦି ଆପଣଙ୍କର କିଛି ବି ଭୁଲ୍ ଅଛି ବା କିଛି ବି ରିଜେକ୍ଟେଡ଼ ହେଇଛି, ଏଠି ଲେଖିବ କିଛି ବି ଯାହା ବି ଭୁଲ୍ ଅଛି, ଏଠି ଆପଣଙ୍କର ଲେଖିବ ରିଜେକ୍ଟ। ଦେନ୍ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ରିମାର୍କ, ଏଠି କ'ଣ ପାଇଁ ରିଜେକ୍ଟ ହେଇଛି ବା କ'ଣ ଭୁଲ୍ ହେଇଛି ଆପଣଙ୍କର, ଏଠି ଆପଣଙ୍କର ରିମାର୍କରେ ଶୋ କରିବ। ଠିକ୍ ଅଛି, ଆପଣମାନେ ନିଶ୍ଚିନ୍ତ ଆକୁ ଦେଖୁଥାନ୍ତୁ ଯଦି ଆପଣଙ୍କର ଭେରିଫାଏଡ଼ ହେଇନି। କିନ୍ତୁ ଆଉ ଯଦି ଆପଣଙ୍କର ଥରେ ଭେରିଫିକେସନ୍ ହେଇଗଲା, ଦେନ୍ କ'ଣ ଶୋ କରିବ, ଦାଟ୍ ଇଜ୍ ଚେକ୍ଡ ଆଣ୍ଡ ଭେରିଫାଏଡ଼। ଠିକ୍ ଅଛି, ତ ଜମା ବି ୱରିଡ଼ ହେବାର ନାହିଁ, ଆପଣଙ୍କୁ ଯେଉଁଭଳି ପ୍ରୋସେସ୍ କହିଲି ସେଇଭଳି ପ୍ରୋସେସ୍ରେ ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ। ଯଦି ଆପଣ ଏଏନ୍ଏମ୍ ଜିଏନ୍ଏମ୍ ବେସିକ୍ ବିଏସ୍ରୁ ଆପ୍ଲାଏ କରିଥାନ୍ତି, ଆପଣଙ୍କୁ ଉପରେ ଶୋ କରିବ। ଦେନ୍ ଯଦି ଆପଣ PBBSC MSC ଆଉ PB ଡିପ୍ଲୋମା ନର୍ସିଂରୁ କରିଥାନ୍ତି ଆପ୍ଲାଏ, ଦେନ୍ ଆପଣଙ୍କୁ ତଳେ ଶୋ କରିବ। ଠିକ୍ ଅଛି, ତ ଜମା ବି ୱରିଡ଼ ହେବାର ନାହିଁ, ଆପଣମାନେ ନିଶ୍ଚିନ୍ତ ଏଇଭଳି ପ୍ରୋସେସ୍ରେ ଦେଖିପାରିବେ, ଆଉ କିଛି ବି ଆପଣଙ୍କୁ ଫିଜିକାଲି ଯିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଥରେ ଏଇ ଯେଉଁ ଆନାଉନ୍ସମେଣ୍ଟକୁ ଭଲସେ ପଢ଼ିଦେବେ, ନିଶ୍ଚିନ୍ତ ଆପଣଙ୍କର ଡାଉଟ୍ ଯାହା ସବୁ ଅଛି କ୍ଲିଅର୍ ହେଇଯିବ। ଆଉ ହଁ, ଭାବୁଛି ଆପଣଙ୍କର ନିଶ୍ଚିନ୍ତ ଯାହା ବି ସବୁ ଡାଉଟ୍ ଥିଲା, ମୋତେ ବହୁତ ପିଲା କଲ୍ କରୁଥିଲେ, ବହୁତ ପିଲା କମେଣ୍ଟ ମଧ୍ୟ କରୁଥିଲେ କି କ'ଣ ସାର୍ ଆମେ କେମିତି ଜାଣିବୁ ଆମର ଭେରିଫିକେସନ୍ ହେଲା ବୋଲି। ଠିକ୍ ଅଛି, ଠିକ୍ ଅଛି, ଆପଣମାନେ ନିଶ୍ଚିନ୍ତ ଏବେ ଦେଖିପାରିବେ ଯାଇକିରି କି ଆପଣଙ୍କର ଆପ୍ଲିକେସନ୍ଟି ଭେରିଫାଏଡ଼ ହେଇଛି କି ନାହିଁ ବୋଲି। ଠିକ୍ ଅଛି, ଆଉ ଯଦି ଏ ଇନ୍ଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିକି ଯାଆନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ଅଲ୍ ରଖି ଯାଆନ୍ତୁ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏମିତି ଅପଡେଟ୍ ଆପଣମାନେ ଶୀଘ୍ର ପାଇପାରିବେ। ଆଉ ଯଦି ଆମ ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତଳେ ଡିସ୍କ୍ରିପ୍ସନ୍ରେ ତାର ମଧ୍ୟ ଲିଙ୍କ୍ ଅଛି, ଯାଇକି ଆପଣମାନେ ଶୀଘ୍ର ଜଏନ୍ ହେଇପାରିବେ। ଆମକୁ ସେଠି କିଛି ବି ଆପଣଙ୍କର କ୍ୱାରି ବା କ୍ୱେଶ୍ଚିନ୍ ଅଛି, ଆମକୁ ନିଶ୍ଚିନ୍ତ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଦେନ୍ ଆପଣଙ୍କୁ ଯଦି କିଛି ଡାଉଟ୍ ଥାଏ ବା କିଛି କ୍ୱେଶ୍ଚିନ୍ ଥାଏ, ଦେନ୍ ଆପଣ ଆମ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିପାରିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି, ନେକ୍ସଟ୍ ଦେଖ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।